ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହାପି ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ଶୁଭ ସକାଳ। ତ ଏଇଠି ମୋର ବ୍ରେକଫାଷ୍ଟ କରିଛି, ଆଜି ପୋହା କରିବି ଭାବୁଛି। ତ ଆମମାନଙ୍କର ଡେଲି ରୁଟିନ୍ କ'ଣ ନା ଡେଲି ଡେଲି କ'ଣ ବନେଇବା, କ'ଣ କରିବା, ତ ସେ ଯାହା ବି ହେଇଯାଉ। ତ ଏଇଠି ମୁଁ ଗରମ ପାଣି, ମୋ ଡେଲି ଏଇଟା ରୁଟିନ୍। ତ ମୁଁ ଗରମ ପାଣି ପିଇବା କେବେ ବି ଛାଡ଼ୁନି। ତ ଯେହେତୁ ଟିକେ ଲେମ୍ବୁ ଏଇଟା ଶସ୍ତାରେ ଆସୁଛି, ତ ସେଥିପାଇଁ ଟିକେ ଲେମ୍ବୁ ଆଡ଼୍ କରିଦେଉଛି, ନହେଲେ ସେ ଖାଲି ଗରମ ପାଣି। ତ ଟିଫିନ୍ ପ୍ୟାକ୍ କରିସାରିଲା ପରେ ସ୍ୱାମୀ ତ ତାଙ୍କ ଡ୍ୟୁଟି ପଳେଇଲେ। ତାପରେ ଆମେ ମା ଝିଅ ମିଶିକି ଏଠି ପୋହା ଖାଇଥିଲେ। ତ ମୋ ଝିଅର ଆଜି ବହୁତ ଦିନ ପରେ ପୋହା ଖାଇଛି, ତ ତାକୁ ଆଜି ବହୁତ ଟେଷ୍ଟ ଲାଗିଛି ଆଉ ୟମି ବି ଲାଗିଛି। ଭେଜିଟେବୁଲ୍ ଅଛି, ବିନା ଆଳୁ ବି ପଡ଼ିନାହିଁ। ତ ଛୁଆଙ୍କ ପାଇଁ ଏଇଟା ହେଲ୍ଦି ଆଉ ପ୍ରୋଟିନ୍ ଜିନିଷ ବି, ବହୁତ ଟେଷ୍ଟ ବି ହେଇଥିଲା। ଖାଇସାରିଲା ପରେ ଯେହେତୁ ଆଜି ଗଣେଶ ପୂଜା, ମୋ ଝିଅକୁ ସେଥିରୁ ଗୋଟେ ଜାମା ପିନ୍ଧି ଦେଇକି ତାକୁ ଏଠି ଟିକେ ଠାକୁର ଫାକୁର ଜୁହାର କରିଦେଇଥିଲି। ଆଉ ଟିକେ ନୂଆ ଜାମା ନ ପିନ୍ଧିବାର, କାରଣ ସ୍କୁଲ ଯାଇନି ନା, ତ ସେଥିପାଇଁ ତାକୁ ଟିକେ ଏତେ ଜାମା ଗୁଡ଼ା ଅଛି ଯେ ତାକୁ ପିନ୍ଧି ଛୋଟ କରିଦେବାର। ତାପରେ ସେ ଏଠି ତା ମା ବୃନ୍ଦାବତୀକୁ ଜୁହାର ହେଇସାରିଲା ପରେ ତା ଆଡ଼ୁ ସେ ଆସିକି କହିଲା, "ମା, ମୁଁ ଟିକେ ଜୁହାର ହେମି।" ତାପରେ ମୁଁ ନିଜେ ଗାଧେଇ ପାଧେଇ ଆସିକି ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଇଥିଲି। ତ ଲଞ୍ଚରେ ଆଜି ମୁଁ ଫୁଲକୋବି ଆଳୁ ତରକାରୀ କରିବି। ତ ସବୁବେଳେ ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ଏଇସବୁ ଖାଦ୍ୟ ବନେଇବା ପାଇଁ ଆମର ତ ନିହାତି ଟେନସନ୍ ଥାଏ। ତ ଆଜି ଭାବିଥିଲି ଟିକେ ଫୁଲକୋବି ଆଳୁ ତରକାରୀ କରିବି, ଯେଉଁ ଫୁଲକୋବି ବି ଶସ୍ତା ହେଇଯାଇଛି। ତ ସାଙ୍ଗରେ ବି ଗ୍ରୀନ୍ ଗ୍ରୀନ୍ ମଟର ବି ଛୁଇଁ ଆସିଛି। ତ ତାକୁ ବି ମଟର ଛୁଇଁକି ବି ମୁଁ ରଖିଛି ସାଇଡ଼୍ରେ ତାକୁ। ଆଉ ଏଇଠି ଦୁଇଟା ଆଳୁ ବି ନେଇଛି। ତ ଏଇଟା ମୁଁ ଲଞ୍ଚ ଆଉ ଡିନର୍ ପାଇଁ ପ୍ରିପାରେସନ୍ କରିଦେଉଛି ଏକାଥରେ। ଟାଇମ୍ ଏବେ ହେଇଛି ମାତ୍ର 1:30। ତ କାହିଁକିନା ଆମର ଏଠି 2ଟା 2:30 ବେଳେ ଖିଆ ହୁଏ। ତ ଡ୍ୟୁଟିରୁ ଆସିଲେ ପୁଣି ଖାଇବା ଆମେ। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ରୋଷେଇ କରୁଛି, ସେଥିପାଇଁ 2 ଟାଇମ୍ ରୋଷେଇ କରୁଛି। ଲୁଣ ହଳଦୀରେ ଫୁଲକୋବିକୁ ଭଲସେ କରିଛି, କାହିଁକିନା ପୋକ ଜୋକ ଥିବେ। ତ ଆଜିକାଲି କିଛି ବି ବିଶ୍ୱାସ ନାହିଁ। ତ ଟମାଟୋ ବି ଶସ୍ତା ଥିଲା, ତ ଟମାଟୋ ବି ଘିନି ଆସିଥିଲେ କାଲି। ତ ଭାବିଲି ଟିକେ ଟମାଟୋ ଖଟେଇ ଆଉ ଫୁଲକୋବି ତରକାରୀ କରିଦେବି। ଆଉ ସାଲାଡ଼ କରିଥିଲି ଆଉ ଭାତ, ରୁଟି, ଏଇଟା ତ ଆମ ପୁରା ମାନେ ଲଞ୍ଚ ଆଜି ଏତିକି ବନା ହେଇଥିଲା। ତ ରାତିରେ ବି କିଛି ରୋଷେଇ ନାହିଁ, ବାସ୍ ସିମ୍ପଲ୍ ଏବେ ବନେଇଦେଲି। ତ ରାତି ବି କେତେ ହେବ? ଏଇନା 2ଟା 3ଟାରେ ଖାଇଲେ ତ ରାତିରେ ନିହାତି 8ଟା ବେଳକୁ ଖାଇବା। ତ ଏଇଠି ଦେଖନ୍ତୁ, ପୁରା ମସଲା କଷି ଗ୍ରୀନ୍ ଗ୍ରୀନ୍ ମଟର, ତ ବହୁତ ଟେଷ୍ଟି ଲାଗିଥିଲା ତରକାରୀଟା। ତ ଏଇଠି ଟମାଟୋ ଖଟା କଲାବେଳେ ମୋର ଗ୍ୟାସ୍ ଖତମ ହେଇଯାଇଥିଲା। ତ ଏକଲା ବହୁତ କଷ୍ଟରେ ପରିଶ୍ରମ କରି ଗ୍ୟାସ୍ ଲଗେଇଥିଲି। ଗ୍ୟାସ୍ ଲଗେଇ ସାରିଲା ପରେ ଟମାଟୋ ଖଟା ମୁଁ କରିଥିଲି। ଏଇଠି ମୁଁ ଟମାଟୋ ଖଟାରେ ଗୁଡ଼ ଦେଇଛି। ଆପଣମାନେ ଚିନି ଦେଇପାରିବେ, ଯାହା ବି ଦେଇପାରିବେ। ମୁଁ ଏଠି ଗୁଡ଼ ଦେଇଛି। ତାପରେ ମୁଁ ଏଠି ମୋର ଲଞ୍ଚ କରିଦେଇଥିଲି। ତ ଲଞ୍ଚ କରିକି ରେଷ୍ଟ କରିବି ବୋଲି ଭାବିଥିଲି, ବଟ୍ ରେଷ୍ଟ କରତେ ମନ ହେଲାନି। ତ ବହୁତ ଦିନ ହେଲା ଛୁଆର ଗୋଟେ ପ୍ରୋଟିନ୍ ପାଉଡ଼ର କରିବି ବୋଲି ଭାବୁଥିଲି। ତ ଆଜି ଭାବିଲି ଯାଉଛି ଏଇଟା କରିବି। ତ କଳେ ବଳେ କୌଶଳରେ ଏସବୁ ପିସ୍ତା, ଆଲମଣ୍ଡ, ଗୁଜୁରାତି, ଟିକେ ହଳଦୀ ପକାଇଦେଲି। ଆପଣ ଚାହିଁଲେ ଏଥିରେ କେଶର ପକାଇ ପାରିବେ, ବଟ୍ ମୋ କତିରେ ଯେହେତୁ ଆଭେଲେବଲ୍ ନଥିଲା, ମୁଁ ପକାଇ ଦେଇଥିଲି। ଚିନି ବଦଳରେ ଆପଣ ଗୁଡ଼ ବି ଆଡ଼୍ କରିପାରିବେ, ନହେଲେ ମିଶ୍ରି ଆଡ଼୍ କରିପାରିବେ। ତ ସନ୍ଧ୍ୟାବେଳେ ଆମେ ଏଠି ଚଣା ବୁଟ ଖାଇଥିଲେ। ଡିନରରେ ମୁଁ ରୁଟି, ମୋର ଦିନ ତରକାରୀ ଖାଇଥିଲି। ତାପରେ ସକାଳ ବ୍ରେକଫାଷ୍ଟ ପାଇଁ ପୁଣି ସେ ପୋହା କରିବି ବୋଲି ଭାବିଥିଲି। ତ ଭେଜିଟେବୁଲ୍ କାଟିକି ରଖିଦେଇଥିଲି। ସ୍ୱାମୀଙ୍କ ଅର୍ଡ଼ର ଥିଲା ପରଟା ଖାଇବେ ବୋଲି, ତ ତାଙ୍କ ପାଇଁ ପରଟା କରିଥିଲି, କାହିଁକିନା ସେ ବହୁତ ଡେରିରେ ଆସିବେ। ସେଥିପାଇଁ ଆମେ ମା ଝିଅ ଏକତ୍ରରେ ଖାଇ ଦେଇଥିଲେ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଲଭ୍ you all. Jay Jagannath. Bye bye, good night.